ଗ୍ରୀଷ୍ମ ଋତୁର ପ୍ରଖର ସୂର୍ଯ୍ୟତାପରେ ସମଗ୍ର ଜୀବଜଗତ ସନ୍ତାପିତ ହୋଇଥାଏ। ହଠାତ୍ ବର୍ଷା ଋତୁର ଆଗମନ ଫଳରେ ସମସ୍ତ ପ୍ରାଣୀ ଓ ବୃକ୍ଷଲତା ଶୀତଳତାର ସ୍ପର୍ଶରେ ଆହ୍ଲାଦିତ ହୋଇଥାନ୍ତି। ତାର ବର୍ଣ୍ଣନା ଏହି କବିତା ମାଧ୍ୟମରେ। ପହିଲି ପରଶ ବରଷା ରାଣୀର, ମନରେ ଜାଗୁଛି ତୃପ୍ତି ଆନନ୍ଦର। ଭରିଦେଲା ରୋମାଞ୍ଚ ଶିହରଣ ସତେ, ସବୁଜ ରଙ୍ଗର ସୃଷ୍ଟି ହେଲା ଅଜାଣତେ। ବୃକ୍ଷଲତା ଅତି ଉଲ୍ଲସିତ ମନେ, ପାନ କଲେ ଶୀତଳତା ଭିଜିଲେ ସପନେ। ବନ ଉପବନେ ବେଙ୍ଗ ଝିଙ୍କାରି ସ୍ୱନ, କେବେ ଝିପି ଝିପି କେବେ ତୋଫାନ। ନଦୀ ନାଳ ପୂରି ଉଠେ ଜଳରେ, ଚଷା ପୁଅ ତିନ୍ତେ ଚାଷ ଜମିରେ। ଚାତକ ସଦୃଶ ଜଳପାନ କରି, ଉତ୍ତପ୍ତ ପରାଣେ ଭରିଲା ଶୀତଳ ବାରି। ଏକାଗ୍ର ଚିତ୍ତରେ ପୂଜନ୍ତି ହର, ଧାରା ଶ୍ରାବଣକୁ ନାହିଁ ଖାତର। ରାକ୍ଷୀ ପୂର୍ଣ୍ଣମୀ ପରେ ଶ୍ରୀହରି ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଆଉ ଖୁଦୁରୁକୁଣୀ। ଧରଣୀ ରାଣୀ ହୁଏ ଭାରି ଫୁଲେଇ, ଚାଷ ଜମି ଦେଖି ପେଟ ପୂରଇ। ନାନା ଜାତି ପିଠା ଲାଗଇ ମିଠା, ଓଡ଼ିଶା ପ୍ରସିଦ୍ଧି ଏ ତ ନୁହେଁ ଅନ୍ୟଥା। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।